ସବୁଠାରୁ ବଳବାନ ଏହି ଦୁନିଆରେ ଆଉ କେହି ବି ନୁହନ୍ତି, କେବଳ ସମୟ ହିଁ ବଳବାନ। କାହିଁକି ନା ସମୟ ଆସିଲେ ଆମକୁ ସବୁ କିଛି ମିଳିଯାଏ ଆଉ ସମୟ ଆସିଲେ ଆମ ପାଖରୁ ସବୁ କିଛି ଚାଲିଯାଏ। ମିଥ୍ୟାର ପୋଷଣିବା ନିଶ୍ଚୟ କଷ୍ଟଦାୟକ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏ ଧୈର୍ଯ୍ୟର ସହିତ ଉପଯୁକ୍ତ ସମୟକୁ ଅପେକ୍ଷା କରିବା ଉଚିତ। ବୁଝେଇବାର ଗୋଟିଏ ସୀମା ଥାଏ ଆଉ ସହିବାର ବି ଗୋଟିଏ ସୀମା ଥାଏ। मनुष्य जेते बेले ए दुईटी सीमा को पार कर दिए सबु संपर्क सही ठारे ही सरी जाए। दिनटी आपणों पाई मंगलमय हो। जय श्री कृष्णा।